ଦରକାରିଆ ପୁଅ। ଅକ୍ସିଜେନ୍ ଲାଗିଲେ ଜୀବନ ଚାଲୁଛି, ଆଉ ଅକ୍ସିଜେନ୍ ବାହାର କରିଦେଲେ ଧଇଁସଇଁ ହୋଇ ଚିତ୍କାର କରୁଛି। ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ଲୁହ କଢ଼ାଉଛନ୍ତି ବାପା ମା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋପୀନାଥ ସାହିର 28 ବର୍ଷୀୟ ସୁନୀଲ ପ୍ରଧାନଙ୍କ କଥା। 10 ବର୍ଷରୁ ଉର୍ଦ୍ଧ ସମୟ ହେଲା ସୁରଟରେ ରହି କାମ କରି ଆସୁଥିଲେ ସୁନୀଲ। ତାଙ୍କ ରୋଜଗାରରେ ବାପା ମା ଓ 2 ଭାଇ ଚଳୁଥିଲେ। ହଠାତ୍ 2 ବର୍ଷ ପୂର୍ବେ ସୁନୀଲ ଅସୁସ୍ଥ ଅନୁଭବ କରିଥିଲେ, ଆଉ ଏହା ପରଠୁ ଖଟିଆ ଧରି ନେଇଥିଲେ ସୁନୀଲ। ଭଡ଼ା ଘରେ ରହୁଥିବା ସୁନୀଲଙ୍କ ପରିବାର ପୁଅର ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ ଏବେ ସମ୍ବଳ ନାହିଁ ଚିକିତ୍ସା ଖର୍ଚ୍ଚ ଉଠାଇବାକୁ। ସୁନୀଲଙ୍କ ବଡ଼ ଭାଇ ଓ ସାନ ଭାଇ ସାମାନ୍ୟ ମାନସିକ ବିକାରଗ୍ରସ୍ତ, ଏମିତିରେ ଗୋଟିଏ ମାତ୍ର ରୋଜଗାରିଆ ପୁଅ ରୋଗଗ୍ରସ୍ତ ହେବା ପରେ ପୁରା ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସୁରତରେ କାମ କରୁଥିଲି, ମାନେ 2 ବର୍ଷ 2.5 ବର୍ଷ ହେଲା ଏମିତି ହେଇଛି। ମୁଁ ଲୁମସୁରେ କାମ କରେ, ମୋର 22-23 ହଜାର କମେ। 2-3 ବର୍ଷ ହେଲା କାମ ନାହିଁ, ବସିଛି। ଅକ୍ସିଜେନ୍ ଭଡ଼ା ହେଲେ ଦେଇପାରୁନୁ, ଖାଇବାରେ ହେଲେ ଅସୁବିଧା, ଘର ଭଡ଼ା ଅକ୍ସିଜେନ୍ ମେସିନ୍ ବହୁତ ଅସୁବିଧା ହେଉଛି। 2 ବର୍ଷ ହେଲା ପୁଅର ଦେହ ଏମିତି ଖରାପ ହେଇଗଲା। ପୁଅ ସୁରତରେ ରୋଜଗାର କରୁଥିଲା, 2 ବର୍ଷ ହେଲା ବହୁତ ତକଲିଫ ହେଲା। ଯାହା ସଞ୍ଚୟ କରିକିରି ପିଲାମାନେ ରଖିଥିଲେ ସବୁ ପଇସା ସରିଗଲା। ଏବେ ଖାଇବାକୁ ଅସୁବିଧା, ପିଲାର ଟ୍ରିଟମେଣ୍ଟ ପାଇଁ ବି ଅସୁବିଧା, ଆଉ କିଛି ହେଇପାରୁନି। ପ୍ରତିମାସରେ ଅକ୍ସିଜେନ୍ ଓ ଔଷଧ ପାଇଁ ପ୍ରାୟ 10,000ରୁ ଉର୍ଦ୍ଧ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ସବୁ ମାସରେ କେଉଁଠୁ ଆଣିବେ ବାପା ମାଆଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ସେବା ପାଇବା ବୟସରେ ବୁଢ଼ୀମା ପୁଅର ସବୁ ସେବା କରୁଛନ୍ତି, ସେଭଳି ଆର୍ଥିକ ସହାୟତା ସହ ରାସନ କାର୍ଡ଼ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ବିନା ଅକ୍ସିଜେନ୍ରେ ସେ ପିଲା ଚଳିପାରୁନାହାନ୍ତି, ତାଙ୍କର ଖାଇବା ପିଇବା ମେଡ଼ିସିନ୍ ପତ୍ରରେ ସବୁ ପ୍ରକାର ଅସୁବିଧା ହେଉଛି। ପ୍ରତି ମୁହୂର୍ତ୍ତରେ ମାଆ ଜଗିକିରି ଥାଉଛନ୍ତି, ଏମିତି ଏହି ହିସାବରେ ତାଙ୍କର ବହୁତ ବୋଲି ବହୁତ ଚଳିବାରେ ବହୁତ ଅସୁବିଧା ହେଉଛି। ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ କିଛି ସହାୟତା କରିବା ପାଇଁ। ଆମେ ହାୟର ଅଥରିଟିଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ତାଙ୍କୁ ରେଡ଼କ୍ରସ୍ରୁ କିମ୍ବା CMRFରୁ କିଛି ଆସିଷ୍ଟାନ୍ସ ଦେବା ପାଇଁ। ତା ସହିତ ଯଦି ଆମର ଗାଇଡ଼ଲାଇନ୍ ଭିତରେ ଆସିପାରିବ ତେଣେ ଆମେ ରାସନ କାର୍ଡ଼ କିମ୍ବା କିଛି ତା'ର ଭତ୍ତା କିଛି ଏମିତି କିଛି କରେଇ ପାରିବୁ, ଯେଉଁଥିରେ ତା'ର ରେଗୁଲାରଲି ତାକୁ କିଛି ବେନିଫିଟ୍ ସରକାରଙ୍କ ତରଫରୁ ସେ ପାଇପାରିବ। ରାଜ୍ୟ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି କି ଅନୁଷ୍ଠାନ ସହାୟତା ଯୋଗାଇ ଦେଲେ ସୁନୀଲ ପୁଣି ପୂର୍ବ ଭଳି ସୁସ୍ଥ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।